ଦ୍ୱାପର ଯୁଗର କାହାଣୀ ବଖାଣୁ କୃଷ୍ଣ ପାଦେ ରଖି ମଥା। କାଳିନ୍ଦୀ ହ୍ରଦରେ କାଳିଅ ନାଗର ଦରପ ଦଳନ କଥା। ଗୋପରାଇଜର କାଳିନ୍ଦୀ ହ୍ରଦଲୋ ଉଛୁଳେ ଯମୁନା ପାଣି। ପଦ୍ମ ଫୁଲେ ଭରା କାଳିନ୍ଦୀର ଶୋଭା ଆଖିକୁ ନିଅଇ ଟାଣି। ରଙ୍ଗ ବେରଙ୍ଗର ମାଛଙ୍କର ଘର ନିର୍ମଳ କାଳିନ୍ଦୀ ଜଳ। ଦିନ ସାରା ମାଛ ପାଣିରେ ଖେଳନ୍ତି ହୋଇ ଶ୍ଵେତ ଦଳ ଦଳ। ସୌଭରୀରୁ ଶୀତ ପ୍ରଭାତରୁ ଆସି କାଳିନ୍ଦୀ କୂଳରେ ବସି। ମାଛଙ୍କର ଖେଳ ମାଛଙ୍କର ଖେଳ ଦେଖି ହୋଇଥାନ୍ତି ଖୁସି। ମାଛମାନଙ୍କର ରାଜା ଯେ ରୋହିତ ଭାରି ସୁନ୍ଦର ଅଟଇ। କାଳିନ୍ଦୀ ହ୍ରଦରେ ତାର ପାଣି ଖେଳ ନିଏ ଋଷି ମନ ମୋହି। ଦିନେକ ଗରୁଡ଼ ଗୋପପୁର ଆସି କାଳିନ୍ଦୀ କୂଳକୁ ଗଲା। ମାଛମାନଙ୍କୁ ସେ ଦେଖୁ ଦେଖୁ ତାର ପାଟିରୁ ଲାଳ ବୋହିଲା। ରୋହି ମାଛକୁ ଦେଖି ପକ୍ଷୀରାଜ ଖାଇବାକୁ ମନ କଲା। ଋଷି ସୌଭରୀଙ୍କ ବିରଣ ନ ମାନି ରୋହିତକୁ ଝାମ୍ପି ନେଲା। ଗରୁଡ଼ ଉପରେ ତହିଁ ରାଗିଗଲେ ଯତି। ରାଗରେ ଆଖିରୁ ନିର୍ଗତ ହୋଇଲା ଜ୍ୟୋତି। ବିଷ୍ଣୁଙ୍କ ବାହନ ବିଷ୍ଣୁଙ୍କ ବାହନ ଯେଣୁ ନାହିଁ ତାର ଭୀତି। ହେଲେ ଯେ ସୌଭରୀ ଋଷି ଦେଲେ ଶାପ କାଳିନ୍ଦୀ ହ୍ରଦେ ଗରୁଡ଼ ପଶି ପାରିବନି। ପଶିବ ତ ଯଦି ନିଶ୍ଚେ ହେବ ମୃତ୍ୟୁ ଯୋଗ। ସମୁଦ୍ର ମଧ୍ୟରେ ରମ୍ୟକ ଦ୍ୱୀପରେ ଗରୁଡ଼ଙ୍କ ବାସସ୍ଥଳ। ସେ ଦ୍ୱାରରେ ପୁଣି ବାସ କରୁଥାନ୍ତି ନାଗମାନେ ଦଳ ଦଳ। ବଳି ଭୋଜ ଦେଇ ନାଗ ନାଗୁଣୀ ତ ଗରୁଡ଼େ କରନ୍ତି ତୋଷ। ସେଇଥିପାଇଁ କି ନାଗଙ୍କ ଉପରେ ଗରୁଡ଼ କରେନି ରୋଷ। ନାଗଙ୍କ ମଧ୍ୟରେ ଭାରି ଦୁଷ୍ଟ ଯେ କାଳିଅ। ଗରୁଡ଼କୁ କଲା ନାହିଁ ସେ ତ ଜମା ଭୟ। ନିଜ ପାଳି ଦିନ ନିଜ ପାଳି ଦିନ ତେଣୁ ହେଲା ନାହିଁ ଭୋଜ୍ୟ। ଭୋକରେ ଗରୁଡ଼ କାଳିଅ ପଛରେ
ଧାଇଁଲା ଯେବେ ରାଗରେ। ଚତୁର କାଳିଅ ଲୁଚିଗଲା ଯାଇ କାଳିନ୍ଦୀ ହ୍ରଦ ଜଳରେ। କାଳିନ୍ଦୀ ହ୍ରଦରେ ଗରୁଡ଼ ପକ୍ଷୀକୁ ଭୟ ଯେ ନଥିଲା ଯେଣୁ। କାଳିଅ ନାଗ ଯେ ପରିବାର ନେଇ ସେ ହ୍ରଦେ ରହିଲା ତେଣୁ। ନାଗ ନାଗୁଣୀଙ୍କ ହଳାହଳ ବିଷେ ଜଳ ହେଲା ବିଷମୟ। କାଳିନ୍ଦୀ ହ୍ରଦରେ ପଶିବାକୁ ଲୋକେ କରିଲେ ତ ସବୁ ଭୟ। ପାଣି ପିଇବାକୁ ଗୋପନଗ୍ର ଗୋରୁ ଗାଈ ପାରିଲେନି ଆଉ ସେହି କାଳନ୍ଦୀକୁ ଯାଇ। ପଦ୍ମଫୁଲ ସବୁ ଶୁଖି ମଉଳିଲା ତହିଁ। କାଳିଅ ପାଇଁକି କାଳନ୍ଦୀର କୂଳ ହେଲା ବିପଦ ସଂକୁଳ। ଅଲୋଳା ହୋଇଲା ସମସ୍ତଙ୍କ ପାଇଁ କାଳିନ୍ଦୀ ହ୍ରଦର ଜଳ। କାଳିଅ ନାଗର ବିଷ ଜହରରେ କାଳନ୍ଦୀ ଅଲୋଳା ହେଲା। କାଳିଅର ଦର୍ପ ଦଳନ ପାଇଁକି କହ୍ନେଇ ହ୍ରଦେ ପଶିଲା। ଶହ ଶହ ନାଗ ଖେଳୁଥିଲେ ଜଳେ କହ୍ନେଇକୁ ଗଲେ ଘେରି। ନାଗମାନଙ୍କୁ ତ ମୁଷ୍ଟିଘାତେ କାହ୍ନୁ ଦେଲା କଲବଲ କରି। ଫେରି ଯାଇ ନାଗମାନେ କାଳିଅକୁ ଯାଇ ସମସ୍ତେ କଲେ ଗୁହାରି ଲୁହ ଯେ ଝରାଇ। ମଣିଷ ଶିଶୁ ସେ ଆସି ଆମକୁ ମାରଇ। କିଏ ସେହି ଶିଶୁ କାଳନ୍ଦୀରେ ପଶି ଛୁଆଙ୍କୁ ମୋର ମାରିଲା। ରାଗରେ ଗରଜି କାଳିଅ ନାଗ ଯେ ଉପରକୁ ବାହାରିଲା। କାଳିଅ ନାଗ ଯେ ଦେଖିଲା ଶିଶୁଟି ଖୁସିରେ ତୋଳୁଛି ପଦ୍ମ। ଗରଜନ କରି କହିଲା କାଳିଅ ଆସିଛି ମୁଁ ତୋର ଯମ। କାହ୍ନୁର ଦେହରେ ଗୁଡ଼େଇ ହୋଇ ସେ ବନ୍ଧନରେ ପକାଇଲା। କାଳିଅ କାହିଁକି ବୁଝିପାରିବ ଯେ କାହାକୁ ସେ ବାନ୍ଧିଦେଲା। ହସି ହସି କଳା କାହ୍ନୁ ତାଙ୍କ ଶରୀରକୁ ନିମିଷକେ ଛୁଆଁଇଲେ ଶ୍ଵେତ ଆକାଶକୁ। ଥରହର ହେଲା କାଳି ଦେଖି ସେ ରୂପକୁ। କାଳିଅ ନାଗର ଫଣା ପରେ ଚଢ଼ି କାହ୍ନୁ କଲେ ନୃତ୍ୟ ଲୀଳା। ବିଶାଳ ବପୁର ପଦାଘାତ ତହିଁ କାଳିକୁ ଅସହ୍ୟ ହେଲା। ମରିଗଲି ବୋଲି କାଳିଅ ନାଗର ବିକଳ ଗର୍ଜନ ଶୁଣି। ପାଣି ଉପରକୁ ଉଠି ଆସିଲେ ତ ନାଗର ସତ ନାଗୁଣୀ। ଚର୍ମ ନୟନରେ ଅପୂର୍ବ ଦୃଶ୍ୟ ସେ ଦେଖିଣ ଚକିତ ହେଲେ। ସପ୍ତଫଣା ପରେ ନିଜେ ନାରାୟଣ ବିଜେ ସେ ତ କରିଥିଲେ। ତ୍ରିଭଙ୍ଗୀ ଠାଣିରେ ପ୍ରଭୁ ନାଚ କରୁଥିଲେ ଦେଖୁଣ ନାଗୁଣୀମାନେ ଅଭିଭୂତ ହେଲେ। ପ୍ରଭୁଙ୍କ ପାଦରେ ସବୁ ପ୍ରଣିପାତ କଲେ। ବିକଳେ କହିଲେ କୃଷ୍ଣଙ୍କୁ ତ ଚାହିଁ ସ୍ୱାମୀଙ୍କୁ କ୍ଷମ ହେ ସାଇଁ। ତୁମ୍ଭକୁ ନ ଚିହ୍ନି ତୁମ୍ଭ ସାଥେ ପ୍ରଭୁ ଯୁଦ୍ଧ କଲେ ପରା ସେହି।
ନାଗୁନି ମାନଙ୍କ କନ୍ଦଣ ଶୁଣି ତ କଳା କାହ୍ନୁ ତୋଷ ହେଲେ। କାଳିଅ ଫଣାରୁ ତଳକୁ ଓହ୍ଲାଇ ତାକୁ ପରା କ୍ଷମା କଲେ। କହିଲେ ଏଣିକି କାଳିନ୍ଦୀକୁ ଛାଡ଼ି ରମ୍ୟକ ଦ୍ୱୀପକୁ ଯାଅ। ଜ୍ଞାତି କୁଟୁମ୍ବଙ୍କ ସାଥେ ମିଳିମିଶି ସେହିଠାରେ ଯାଇ ରୁହ। ମଥାରେ ତୁମର ମୋର କଠୋର ଚିହ୍ନ ଆଜିଠାରୁ ରହିବ ଯେ ନାଗମାନେ ଜାଣ। ସେ ଚିହ୍ନକୁ ଦେଖି ମୋ ଗରୁଡ଼ ପକ୍ଷୀ ବି ଯିବ ଦୂରେ ଦୂରେ ଇଣ। କୃଷ୍ଣଙ୍କୁ ପ୍ରଣାମୀ କାଳିଅ ଚଳିଲା ରମ୍ୟକ ଦ୍ୱୀପେ ରହିଲା। କୃଷ୍ଣଙ୍କୁ ପ୍ରଣାମୀ କାଳିଅ ଚଳିଲା ରମ୍ୟକ ଦ୍ୱୀପେ ରହିଲା। ହସିଲା କାଳିନ୍ଦୀ କାଳିଅ ନାଗର ଦର୍ପ ସେ ତ ଚୂନା ହେଲା। ହସିଲା କାଳିନ୍ଦୀ କାଳିଅ ନାଗର ଦର୍ପ ସେ ତ ଚୂନା ହେଲା।